ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ କହିଲେ ମୁଁ ଆସିଲା ମାନେ ବୁଲଡୋଜର ଚାଲିବ, ସବୁ ଭାଙ୍ଗିଦେବ। ଆଜ୍ଞା, ଭୁବନେଶ୍ୱରରେ ଆପଣ ଏଇଠି 6 ନମ୍ବର 8 ନମ୍ବର ଦେଖିବେ, ସରକାରଙ୍କର 100 ଏକର ଜମି, 1200 ଏକର କେତେବେଳେ କୁହାଯାଉଛି, 500 ଏକର କୁହାଯାଉଛି, ବହୁ ମୂଲ୍ୟବାନ ଜମିକି ଲୋକ ଜବରଦଖଲ କରିଛନ୍ତି। ସରକାର ସେ ଜବରଦଖଲ ଭାଙ୍ଗୁନାହାନ୍ତି। କଂଗ୍ରେସ ଅମଳର ଶହ ଶହ ଲୋକ ଅଛନ୍ତି, ଏତେ ପ୍ରଭାବଶାଳୀ ଲୋକ ସଚିବାଳୟରେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରକୁ ଜବରଦଖଲ ମୁକ୍ତ କରିବା କହିବା କ୍ଷଣି ସେମାନେ ସେ ଲବି ଲାଗି ପଡ଼ୁଛନ୍ତି ଏବଂ ଜବରଦଖଲ ମୁକ୍ତ କରାଉନାହାନ୍ତି। ମୁଁ କହୁଛି ରାଜସ୍ୱ ମନ୍ତ୍ରୀଙ୍କ ଯେଉଁ କମିଟମେଣ୍ଟ, ରାଜସ୍ୱ ମନ୍ତ୍ରୀଙ୍କ କମିଟମେଣ୍ଟ, ମୁଁ ସବୁ ବୁଲଡୋଜର ଚଲେଇବି, କାରଣ ବୁଲଡୋଜର କୁଆଡ଼େ ଗଲା, ସେ କୁଆଡ଼େ ଗଲେ, ବିଜେପିର କମିଟମେଣ୍ଟ କୁଆଡ଼େ ଗଲା, ଏକଥା ସାଧାରଣ ପ୍ରଶ୍ନ ଉଠୁଛି, ସେମାନେ ଜବାବ ଦେଉଛନ୍ତି।